ଭରତପୁର ଥାନାରେ ଆର୍ମି ପୋଲିସ ଲଢ଼େଇ ଘଟଣା ପରେ ଚେତିଛି ପୋଲିସ। ଭରତପୁର ଥାନାରେ ସିସିଟିଭି ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସିସିଟିଭି ଲଗାଇବା ପାଇଁ ଚାଲିଲା କାମ। ଥାନାରେ ଲାଗିବ 25 ସିସିଟିଭି। ଥାନାର ବାହାର ଏବଂ ଭିତର ସମସ୍ତ ସ୍ଥାନରେ ସିସିଟିଭି ଲଗାଯିବ। ଥାନା ଭିତରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସ ମାଡ଼ ମାରିବା ଘଟଣା ପରେ ଥାନାରେ ସିସିଟିଭି ନଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ଯାହାକୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ହୋଇଥିଲା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।